किशोरी बालिका गण हे शिशुଙ୍କ ମା हे ଅଭିଭାବକ ପୋଷଣର ଲକ୍ଷ୍ୟ ଶୁଣ ଆଜି ପୋଷଣର ଲକ୍ଷ୍ୟ ଶୁଣ ଆସ ଅଜା ଆଈ ଜେଜେ ଓ ଜେଜେମା ଆସ ଅଜା ଆଈ ଜେଜେ ଓ ଜେଜେମା ସ୍ୱୟଂ ସହାୟିକା ଦଳ କହି ଯିବା ଆମେ ସହରଠୁ ଗ୍ରାମେ ପୋଷଣର କେତେ ବଳ ଆଜି ପୋଷଣର କେତେ ବଳ ପ୍ରୟାସ ଆମର ହଟାଇବା ପାଇଁ ସମାଜରୁ କୁପୋଷଣ ଆଜି ସମାଜରୁ କୁପୋଷଣ ଗଢ଼ି ଦେବା ସୁସ୍ଥ ଗାଁ ରାଜ୍ୟ ଦେଶ ଏକ ମନ ଏକ ପ୍ରାଣ ଆମେ ଏକ ମନ ଏକ ପ୍ରାଣ ଲୋଡ଼ା ନାହିଁ ଆମ ପିଜା ବର୍ଗର ଲୋଡ଼ା ନାହିଁ ଆମ ପିଜା ବର୍ଗର ଲୋଡ଼ା ନାହିଁ ଚାଉମିନି ଉଗ୍ର ଆଧୁନିକ ଫାଷ୍ଟ ଫୁଡ୍ ଖାଇ ରୋଗ ଆଉ କିଣିବାନି ଆମେ ରୋଗ ଆଉ କିଣିବାନି ମୋ ଗାଁରେ ଅଛି ସବୁଜ ପରିବା ମୋ ଗାଁରେ ଅଛି ସବୁଜ ପରିବା ମିଳେ ସୁଲଭ ମୂଲ୍ୟରେ ଶାଗ ମୁଗ ବିରି କ୍ଷୀର ଦହି ଛେନା ଚୁନା ମାଛ ଗାଡ଼ିଆରେ ଆମ ଚୁନା ମାଛ ଗାଡ଼ିଆରେ ସବୁ ପ୍ରକାରର ତଟକା ପରିବା ଭଲ ରଖେ ଆଖି ଚର୍ମ ରୋଗ ପ୍ରତିରୋଧ ଶକ୍ତି ବଢ଼ାଏ ଭିଟାମିନ୍ ଇ ର ଧର୍ମ ପାଚିଲା ଆମ୍ବ ଓ ଅମୃତ ଭଣ୍ଡାରେ କଦଳୀ କଲିଜା କ୍ଷୀର ଗାଜର ପାଳଙ୍ଗ ବିଟ୍ ଖାଇଲେ ଅନ୍ଧାର କଣା ଦୂର ହେବ ପାଇଯିବା ଆମେ ଭିଟାମିନ୍ ଡି ସକାଳ ସୂର୍ଯ୍ୟ କିରଣ ହେବ ନାହିଁ କେବେ ରିକେଟ୍ସ ରୋଗ ଅସ୍ଥି ମଜ୍ଜା ହେବ ଟାଣ ଆମ ଅସ୍ଥି ମଜ୍ଜା ହେବ ଟାଣ ମାଣ୍ଡିଆ ଚକୁଳି ଦଲିଆ କାକରା ଯାଉ ମଣ୍ଡା ପିଠା କ୍ଷୀରି ରାନ୍ଧି ଆପେ ରୁଚି ଖାଇବା ମାଣ୍ଡିଆ ଆଇରନ୍ ଅଛି ପୁରୀ ସେଥିରେ ଆଇରନ୍ ଅଛି ପୁରୀ ବଳିଷ୍ଠ ବି ଥିଲେ ସୁସ୍ଥ ବି ଥିଲେ ଖାଇ ଆମ ମା ବାପ ନଥିଲା ଅମ୍ଳ କି ନାହିଁ ମଧୁମେହ ରକ୍ତହୀନ ରକ୍ତଚାପ ନ ହଟିବ ଯେବେ ସମାଜରୁ ଆମ ପୁଷ୍ଟିହୀନ କୁପୋଷଣ ଜନମିବେ କାହିଁ ସୁସ୍ଥ ନାଗରିକ ପାଇବା ସୁସ୍ଥ ସନ୍ତାନ ଆମେ ପାଇବା ସୁସ୍ଥ ସନ୍ତାନ ଏତିକି ମିନତି ମା ଗର୍ଭବତୀ ସମାଜର ମୂଳଦୁଆ ତୁମେ ସମାଜର ମୂଳଦୁଆ ସୁସ୍ଥ ଶିଶୁ ଆମେ ସେବେ ତ ପାଇବା ସୁସ୍ଥ ହେଲେ ଆଗ ମା କୁପୋଷଣ ମାର କରିବାକୁ ଦୂର କରିଛନ୍ତି ସରକାର ମମତା ଯୋଜନା ମାଧ୍ୟମରେ ଦେଇ ନଗଦ 5,000 ଆଜି ନଗଦ 5,000 ସେହି ପଇସାରେ ଖାଇବ ମାଏ ପୁଷ୍ଟିଯୁକ୍ତ ଖାଦ୍ୟମାନ ଅଣ୍ଡା ଓ ଛତୁଆ ଖାଇବ ତା ସତେ ଦୂର ହେବ ପୁଷ୍ଟିହୀନ ଆଜି 2023 ମସିହା ସେପ୍ଟେମ୍ବର ମାସ ଆସିଛି ଗାଁରୁ ସହର ପଲ୍ଲୀଠାରୁ ଦିଲ୍ଲୀ ପୋଷଣର ମାସ ଚାଲିଛି କେନ୍ଦ୍ରସ୍ତରୀୟ ସେକ୍ଟର ସ୍ତରୀୟ ବ୍ଲକରେ ପୋଷଣ ପାଳୁଛି ରଞ୍ଜନ ବ୍ୟଞ୍ଜନ ଫଳ ଫୁଲ ଧରି ସବୁଠି କର୍ମୀ ପହଞ୍ଚୁଛି କୁପୋଷଣ ହାର ସମାଜରୁ ଦୂର କରିବାକୁ ଅଣ୍ଟା ଭିଡ଼ିଛି ଗ୍ରାମେ ଯାଇ କର୍ମୀଟି ଆଜି ପୋଷଣର ବାର୍ତ୍ତା ବାଣ୍ଟିଛି ଧନ୍ୟବାଦ ବନ୍ଦେ ଉତ୍କଳ ଜନନୀ।